ଆଜି ଆମେ ଯାଇଥିଲୁ ଆମ ଘରର ଇଷ୍ଟ ଦେବୀଙ୍କ ଦର୍ଶନ ପାଇଁ। ହ୍ୟାଲୋ ହାଇ ଫ୍ରେଣ୍ଡ, ହର ମହାଦେବ। ଆଜି ଥିଲା ଗାଁରେ ମୋର ସେକେଣ୍ଡ ଡେ। ଚାଲନ୍ତୁ ଯିବା। ଆମେ କିଛି ଭୋଗ ସାମଗ୍ରୀ କିଣାକିଣି କରି ମନ୍ଦିର ଭିତରକୁ ଦର୍ଶନ ପାଇଁ ଗଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖୁନାହାନ୍ତି ମୋ ପୁଅ କେମିତି ମୋବାଇଲ ଧରିକି ଫଟୋ ଭିଡିଓ ଆମର ଉଠଉଛି। ଦେଖିପାରୁଥିବେ ମା ଭଦ୍ରକାଳୀଙ୍କୁ, ଯିଏ ହେଉଛନ୍ତି ଆମ ଘରର ମୁଖ୍ୟ ଇଷ୍ଟଦେବୀ। ଇଷ୍ଟଦେବୀଙ୍କ ଦର୍ଶନ ପରେ ଆମେ ବାହାରିଲୁ ଭଦ୍ରକର ଆରଡ଼ିରେ ଥିବା ବାବା ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ବାବାଙ୍କ ଫଟୋ ଭିଡ଼ିଓ ଆଲାଉ ନଥିବାରୁ ମୁଁ ବାବାଙ୍କ ଭିଡ଼ିଓ କରିପାରି ନାହିଁ।
ତା मन पसंद खेलना न पाई केमती रागी जाइए रागरे मत पूरा ठेली दौची। जेहेतु सी रागी जाइए कैमेरा सामना को आसवा को ताको लाज लगुच। बाबा घर्षण को आम समस्ते प्रसाद रूपे पाइलु। ठाकुर दर्शन सारी आम घर को रिटर्न हो गलु। वीडियोटी को भल लगी लाइक सब्सक्राइब करने को जमारू भूलिबेनी। रहिली हर हर महादेव।